ଆଇଆଇଟି ହାଇଦ୍ରାବାଦରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ। ରାଗିଂ ପରେ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ଆଣିଲେ ପରିବାର। ଆଇଆଇଟି ହାଇଦ୍ରାବାଦରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ବୀରମହାରାଜପୁରର ମମିତା ନାୟକଙ୍କ ମୃତ୍ୟୁ ହୋଇଛି। ସେ ରହୁଥିବା ହଷ୍ଟେଲ ରୁମ୍ ପଙ୍ଖାରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ହଷ୍ଟେଲ ରୁମ୍ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସ ଜବତ କରିଛି। ନମିତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାଗିଂ କରି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ହୋଇଛି। ମମିତା ହାଇଦ୍ରାବାଦ ଆଇଟିଆଇରେ ଏମ୍ଟେକ୍ କରୁଥିଲେ। ଗତ ଜୁଲାଇ 26 ତାରିଖରେ ସେ ଘରୁ ତାଙ୍କ ଦାଦାଙ୍କ ସହ ହାଇଦ୍ରାବାଦ ଯାଇଥିଲେ। ଅଗଷ୍ଟ 7 ତାରିଖ ସୋମବାର ରାତି 9ଟାରେ ଆଇଆଇଟି କଲେଜ ଅଧ୍ୟକ୍ଷ ଫୋନ୍ କରି ମମିତା ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ମମିତାଙ୍କ ରୁମ୍ରୁ ଜବତ ହୋଇଥିବା ସୁଇସାଇଡ୍ ନୋଟ୍ ଓଡ଼ିଆରେ ଲେଖାଯାଇଛି। ପାଠପଢ଼ା ଚାପ ସାଙ୍ଗକୁ ଆର୍ଥିକ ଅସୁବିଧା ପାଇଁ ସେ ଆତ୍ମହତ୍ୟା କରିଥିବା ସୁଇସାଇଡ୍ ନୋଟ୍ରେ ଲେଖିଥିବା ତେଲେଙ୍ଗାନା ପୋଲିସ କହିଛି। ପରିବାରର ସମସ୍ତେ ମୋତେ କ୍ଷମା କରିଦେବ। ବଞ୍ଚିବା ପାଇଁ ମୁଁ ଇଚ୍ଛା କରୁନାହିଁ। ବିଟେକ୍ କଲା ଦିନଠାରୁ ମୁଁ ମାନସିକ ଚାପରେ ରହୁଥିଲି। ତା ପରଠାରୁ ମାନସିକ ଚାପ ବଢ଼ି ଚାଲିଛି। ଘରେ ଆର୍ଥିକ ସମସ୍ୟା ଲାଗି ରହୁଥିବାରୁ ଭଲ ଲାଗୁନଥିଲା। ଆଜି ନହେଲେ କାଲି ଠିକ୍ ହୋଇଯିବ ଭାବୁଥିଲି। ହାଇଦ୍ରାବାଦ ଆସିଲା ପରେ ବି ଅସୁବିଧା ଶେଷ ହେଲା ନାହିଁ। ବିଗତ 6 ମାସ ହେଲା ଅଧିକ ମାନସିକ ଚାପରେ ରହୁଥିଲି। ସାମାନ୍ୟ କଥାରେ ମୋତେ ଟେନସନ୍ ଲାଗୁଥିଲା। ଜୀବନରେ ପାଠ ପଢ଼ିକି ମଧ୍ୟ ଚାକିରି କରିପାରିବି କି ନାହିଁ ତାହା ଜାଣିନାହିଁ। ଘରେ ସମସ୍ତେ ଖୁସିରେ ରୁହ, ମୋତେ ଭୁଲିଯିବ। ଯାହା ସବୁ ହେଉଛି ଏଥିପାଇଁ ମୁଁ ନିଜେ ଦୋଷୀ। ମୋତେ କ୍ଷମା କରିଦେବ। Indian institute of technology Hyderabad hostel ରୁମ୍ରେ ସୋମବାର ବେକରେ ରସି ଲଗାଇ ଝୁଲି ପଡ଼ିଥିବା ଓଡ଼ିଆ ଝିଅ ମମିତା ନାୟକ ଏଭଳି ଚିଠି ଲେଖିଛନ୍ତି। Bureau report, Janaswar news, Odisha.